ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ ତଥା ଆଖପାଖ ବିଦ୍ୟାଳୟରୁ ଆସିଥିବା ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ। ଶିଶୁ ମହୋତ୍ସବ ସୁରଭି ଅବସରରେ କିଛି ତର୍କ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହିନ୍ଦୀ ଭାଷାରେ ଏକ କଥା ରହିଛି, ଡାଲ ରୁଟି ଖାଅ, ପ୍ରଭୁ କି ଗୁଣ ଗାଅ। ମନୁଷ୍ୟ ସର୍ବନିମ୍ନ ଆବଶ୍ୟକତା ମଧ୍ୟରେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପ୍ରଥମ ଅଟେ। ଓଡ଼ିଆ କଥାରେ କୁହାଯାଇଛି, ଗଳାଚଡ଼ା ପରି ସପତି ନାହିଁ, ଖାଲି ପେଟ ପରି ବିପତ୍ତି ନାହିଁ। କିନ୍ତୁ ଆମ ଆଗରେ ଏକ ନୂଆ ପ୍ରଶ୍ନ ଯେ କ'ଣ ପେଟ ପୁରିବା ପୋପଣ କି? କିଏ କହୁଛନ୍ତି ମୁଁ ପେଟ ପୁରିବାକୁ ଖାଉଛି ତ କିଏ କହୁଛନ୍ତି ମୁଁ ସ୍ୱାଦ ପାଇଁ ଖାଉଛି। ତେଣୁ ଆମ ପାଖରେ ଖାଦ୍ୟକୁ ନେଇ ଆବଶ୍ୟକ ଜ୍ଞାନ ରହିବା ଆବଶ୍ୟକ। ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ପୌଷ୍ଟିକ ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ, କାରଣ ସହି ପସନ୍ଦ ଦେଶ ରସନ। ଶିଶୁ ଓ କୌଶର ଅବସ୍ଥାରେ ଗୁରୁ ଶିଶୁ ଓ କୌଶର ଅବସ୍ଥାରେ ଗୁରୁତ୍ୱ ଅଧିକ, କାରଣ ଏହି ସମୟରେ ଶିଶୁର ଭୌତିକ ବିକାଶ, ଶାରୀରିକ ଗଠନ, ଆଡ଼ ତିଆରି ମାଂସପେଶୀ ଗଠନ ଆଦି ଅନେକ ପରିବର୍ତ୍ତନ ଦ୍ରୁତ ଗତିରେ ଘଟିଥାଏ। ଖାଇବା ସମୟରେ ପିଲାମାନେ ବହୁତ ବାଚ ବିଚାର କରନ୍ତି। ପନିପରିବା, ଫଳମୂଳ, ରନ୍ଧା ଖାଦ୍ୟ ବ୍ୟତୀତ ରେଡ଼ିମେଡ଼ି ଖାଦ୍ୟ ଯଥା ପ୍ୟାକେଜଡ଼ ଖାଦ୍ୟ, ରାସ୍ତା କଡ଼ର ଫାଷ୍ଟଫୁଡ଼ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ବିଜ୍ଞାନର କୁହେ, ସଠିକ୍ ଖାଦ୍ୟ ଖାଆନ୍ତୁ, ସୁଖୀ ଜୀବନ ବାଞ୍ଚନ୍ତୁ। ଗଜାନନ ମାଧବ କହିଥିଲେ, ଲେଖିଥିଲେ, ଉଦରମ ପରିବହନ ଅନାତ୍ମ ବନଗି ଭୂତ କି ଶାଦି ମେ କନା ସେତନଗି। ଏହାର ଅର୍ଥ ହେଲା, ପେଟ ପୁରିଗଲେ ଲାଗୁଛି ସବୁ କିଛି ପୂରଣ ହୋଇଗଲା। କିନ୍ତୁ ମୁଁ ତେଣୁ ମୁଁ କହିବି, ପେଟ ପୁରିବା ପୋଷଣ ନୁହଁ। ଆମ ଆମ ଶରୀରର ଆମ ଶରୀର ଆମ ଶରୀର ଉପଯୁକ୍ତ ପରିମାଣର ଖାଦ୍ୟ ଆବଶ୍ୟକରୁ, ଯାହା ଏକ ସନ୍ତୁଳିତ ଖାଦ୍ୟରୁ ହିଁ ମିଳିଥାଏ। ଏକ ସନ୍ତୁଳିତ ଖାଦ୍ୟ ଯାହାକି ଏକ ସୁସ୍ଥ ଓ ନିରୋଗ ଶରୀର ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱ ତଥା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଖଣିଜ ଲବଣ ଓ ଜଳ ଉଚିତ ମାତ୍ରାରେ ରହିବା ଆବଶ୍ୟକ। କ୍ଷୀର, ମାଣ୍ଡିଆ, ସନ୍ତୁଳା, ସାଲାଡ଼, ଅଣ୍ଡା, ଦହି, ଛେନା, ଘିଅ, ଶାଗ, ଜଙ୍ଗଲରୁ ମିଳିଥିବା ଫଳମୂଳ, ନଦୀ ନାଳରୁ ମିଳିଥିବା ମାଛ, କଙ୍କଡ଼ା ଆଦି ସନ୍ତୁଳିତ ଖାଦ୍ୟର ଉଦାହରଣ ହେଲା। ମାଣ୍ଡିଆ ପ୍ରତି ଶିଶୁମାନଙ୍କ ରୁଚି ବଢ଼ାଇବା ନିମନ୍ତେ ପ୍ରାଣବନ୍ଧୁ ତରେଇ କହିଛନ୍ତି, ଧନିଆ ସେ ମାଣ୍ଡିଆ ଯାଉ ରେ ପିଲେ, ଧନିଆ ସେ ମାଣ୍ଡିଆ ଯାଉ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ମୋ ଦେଶ ସେବାରେ ଯାଉ, ଧନିଆ ସେ ମାଣ୍ଡିଆ ଯାଉ। ମଣିଷ ଶରୀରର କାର୍ଯ୍ୟ କରିବା ନିମନ୍ତେ ଭିଟାମିନ୍, ମିନେରାଲ୍ ଭଳି ସୂକ୍ଷ୍ମ ପୋଷକ ଆବଶ୍ୟକ। ତେଣୁ ତ ସବୁ ବର୍ଗର ଖାଦ୍ୟ ଠିକ୍ ପରିମାଣରେ ଖାଇଲେ ଶରୀରର ସର୍ବାଙ୍ଗୀନ ବିକାଶ ହେବ। ତେଣୁ ତ ପୋଷଣ ବି ପଢ଼ାଇ ବି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ। ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଯୋଗ କରିବା ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଧାନମନ୍ତ୍ରୀ ପୌଷ୍ଟିକତା ବୃଦ୍ଧି ନିମନ୍ତେ ଭିଟାମିନ୍ ଯୁକ୍ତ ଚାଉଳ, ଅଟା, ଲୁଣ, କ୍ଷୀର ଓ ତେଲ ବଟନ ବିକ୍ରୟ ନିମନ୍ତେ କାର୍ଯ୍ୟକ୍ରମ ମାନ ଆରମ୍ଭ ହେଲାଣି। ଶିକ୍ଷାର୍ଥୀଙ୍କୁ ପୌଷ୍ଟିକ ବିଷୟରେ ଅବଧାରଣା ଦେବା ନିହାତି ଆବଶ୍ୟକ। ପରିଶେଷରେ ଆସନ୍ତୁ ସମସ୍ତେ କହିବା, ସହି ପସନ୍ଦ ଦେଶ ରସନ, ଡାଲ ରୁଟି ଖାଅ, ପ୍ରଭୁ କି ଗୁଣ ଗାଅ। ସବୁ ବଲବପୁର ପୁରୁଣା ଦାନା ମାଣ୍ଡିଆ, ଆଦି କାଦି ଆମର ମାରିବୁ ମୁଣ୍ଡି। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।